କେତେ ନକୁ ଆଜ୍ଞା ଏମିତି କାଗଜ ଧରିକି ବେଲେ ସେଇଟା କ'ଣ କହୁଛନ୍ତି ଦରଖାସ୍ତ ବା ଆପ୍ଲିକେସନ୍ ଧରିକି ଥାନାଟା ଆଗରେ ଛିଡ଼ା ହେଇଛନ୍ତି ଦେଖୁନାହାନ୍ତି। ଏଥିରେ ଗୋଟେ କ'ଣ ଲେଖା ହେଇଛି, ହେଇଲୋ ଇଏ ତ ପୁରା ସଙ୍ଗୀନ କଥା। ଆରେ ଏମାନେ ସମସ୍ତେ ଆଜ୍ଞା ଶିକ୍ଷକ, ହେଲେ ଶିକ୍ଷକମାନଙ୍କ ସହିତ କ'ଣ ଏମିତି ହେଲା ଯେ ସେମାନେ ଆସିକି ପୋଲିସ ଆଜ୍ଞାଙ୍କ ଦ୍ୱାରସ୍ଥ ହେଇଛନ୍ତି। ଚାଲୁନାହାନ୍ତି ଟିକେ ଗାଁ ଆଡ଼ୁ ଆସିବା। ଏଇଠି ପିଲାମାନେ ପାଠ ପଢୁଛନ୍ତି ନାଇଁ ବା, ସାଇଡ୍ ଗୁଡ଼େ ଦେଖୁନାହାନ୍ତି ହେଠି କ'ଣ ଚାଲିଛି। ଗୋଟେ ତ ଯୁକ୍ତି ତରକ ଚାଲିଲା ଭଳିଆ ଲାଗୁଛି, କଥାଟା ଆଜ୍ଞା କିଛି ବୁଝିବନି। ଏ ସେ ମାଷ୍ଟରାଣୀ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ, ସେଥିରୁ ବୁଝିପାରିବେ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାଇକି ଗାଁରେ, ପିଣ୍ଡାରେ, ଗଛ ମୂଳରେ, ମନ୍ଦିରରେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଯେ ସରକାର ଆମକୁ ଅନୁରୋଧ କରିଥିଲେ ଯେଉଁ ନାସ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟା ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମ ଯେଉଁଥିରେ ଆମର ଓଡ଼ିଶାର ନାଁ ଶୀର୍ଷରେ ରଖିବା ପାଇଁ ଆମେ ଗାଁ ଗାଁରେ ବୁଲିକି ପିଲାମାନଙ୍କୁ ପାଠ ପଢ଼ାଉଛୁ। କରୋନା ସମୟରେ ଆମ ଜୀବନକୁ ବିପନ୍ନ କରିକି ଆମେ ସେ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ, କିନ୍ତୁ ଏଇଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା ସମୟରେ ଗାଁ ଲୋକମାନେ ଯେଉଁଭଳି ଭାବରେ ଆମର ଶିକ୍ଷକଙ୍କୁ ଗଛରେ ବାନ୍ଧିଲେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିଲା, ଆମେ ତ ଆଶା କରୁଛୁ ଆଜି ସେ ଯେଉଁଭଳି ଭାବରେ କିଡ଼ନାପ୍ କରିଥିଲେ ତାଙ୍କୁ ଜୀବନରୁ ମାରିଦେଇଥାନ୍ତେ। ଧନ୍ୟବାଦ ଦେବୀ ରୁରାଲ ଆଇଆଇସିଙ୍କି, ସେ ଆମର ଫୋନ୍ ପାଇବା ମାତ୍ରେ ଯାଇକି ଶିକ୍ଷକଙ୍କୁ ଉଦ୍ଧାର କରିଛନ୍ତି। ଓ କ'ଣ କହୁଛନ୍ତି ବା, ହେ ଭଗବାନ, ଏମାନେ ଏମିତି କେମିତି କରିପାରୁଛନ୍ତି, ଗୋଟେ ମାଷ୍ଟରକୁ ବାନ୍ଧିକି ମାଡ଼ ମାରୁଛନ୍ତି। ଠିକ୍ କହିଛନ୍ତି ମା ଆପଣ, ଏ କୋଭିଡ୍ ସମୟରେ ନିଜ ଜୀବନକୁ ପାଣି ଛଡ଼େଇକି ଆପଣ ନିଜ ଘର ଦ୍ୱାର ଛାଡ଼ିକି ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ଯେତେବେଳେ ଅନ୍ୟମାନେ କରୁଛନ୍ତି, ହେଲେ ଆପଣ ସେଇଠିକି ଗାଁକୁ ଯାଇକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ଭବିଷ୍ୟତ ପାଇଁ, ହେଲେ ଏତେ ସେମାନେ ଏମିତି କରିବେ ବୋଲି କି କଥା ଜଣେ। ଯଦି ଆପଣଙ୍କୁ ସେ କ'ଣ ସେଟା କହୁଛନ୍ତି ପ୍ରଧାନ ଆଚାର୍ଯ୍ୟ ଯଦି ଆପଣଙ୍କୁ ଲିଷ୍ଟ କିଛି ନଦେଲେ, ହିସାବ ନଦେଲେ, ସେଇଟା ଗୋଟେ କଥାବାର୍ତ୍ତା କରିବେ, କିଛି ଗୋଟେ କଥା ଆଗ ଗାଁରେ କଥା ବସେଇବେ। ତୁ କିଏ ବାନ୍ଧିକି ମାଡ଼ ମାରିବ, ହେ ବୋଉ ସେ ସାର କୁଆଡ଼େ ଗଲେ? ମ୍ୟାଡ଼ାମ ହେଇଡ଼ି ପରା ସାର ଅଛନ୍ତି, ସାରଙ୍କୁ ପଚାରି ଆଜ୍ଞା ସାର କ'ଣ ହେଲା ବା। ଗତକାଲି ଆମ ବିଦ୍ୟାଳୟର କମିଟି ମେମ୍ବର ମାନେ ଆମ ପ୍ରଧାନ ଶିକ୍ଷକଙ୍କୁ ହିସାବ ମାଗିଲେ ଯେ ତିନି ବର୍ଷର ହିସାବ ଆମକୁ ସଙ୍ଗେ ସଙ୍ଗେ ଦିଅ, ତେଣୁ ସାର ସମୟ ନେଇଥିଲେ କାଲି ଦେବା ପାଇଁ, ତେଣୁ କାଲି ହିସାବଟା ଦେଲାବେଳେ ଗାଁର ସମସ୍ତ ଲୋକ ବହୁତ ପଶି ଯାଇକି ଆମକୁ ତାଲା ପକାଇଦେଲେ। ଆମେ ପାଞ୍ଚଟା ସାଢ଼େ ପାଞ୍ଚଟା ପର୍ଯ୍ୟନ୍ତ ସେଇ ଗେଟ୍ରେ ତାଲା ପଡ଼ିଲା, ଆମେ ଭିତରେ ରହିଲୁ। ଆମକୁ ବିଓଙ୍କ ନିର୍ଦ୍ଦେଶ କ୍ରମେ ଆମର CRCC ମହୋଦୟ ଯାଇକି ଆମକୁ ଉଦ୍ଧାର କଲେ। କାଲି ବି CRCCଙ୍କୁ ଆମେ ପଚାରିଲୁ, ସାର୍ ଆମେ ଆଜି ଆସନ୍ତାକାଲି କ୍ଲାସ୍ ଆସିବୁ ନା, ତେଣୁ CRCC କହିଲେ ହଁ, ସେମାନଙ୍କଠାରୁ ବୁଝିଲେ ଯେ ଶିକ୍ଷକମାନେ କ୍ଲାସ୍ ଆସିବେ, ଆମ ଛୁଆ ପାଠ ପଢ଼ିବେ। କିନ୍ତୁ ଆଜି ଯେତେବେଳେ ଆମେ ମନ୍ଦିରରେ, ଶିବ ମନ୍ଦିରରେ ଡୋର୍ ଷ୍ଟେପ୍ରେ କ୍ଲାସ୍ କରୁଥିଲୁ, ସେହି ସମୟରେ ଅନନ୍ତ କୁମାର ଜେନା ଏବଂ ତାଙ୍କର ସହଯୋଗୀ ସେମାନେ ମୋତେ ସେଠୁ ଠେଙ୍ଗାବାଡ଼ି ଧରିକି ବାଡ଼େଇବା ଉଦ୍ୟୋଗ କରିକି ଚାଲ ଆମ ଘର ପାଖକୁ ନେଇକି ଗଲେ। ନେଇକି ଯାଇକି ମୋତେ ସେଠି ବାନ୍ଧି ପକାଇଲେ ଅନନ୍ତ ଜେନା, ଏବଂ ଗୋଟେ ଭୁଜାଲି ମଧ୍ୟ ବେକରେ ଆଣିକି ଲଗାଇଲା। ମୁଁ ତାପରେ ଆମ CRCCଙ୍କୁ ଫୋନ୍ କଲି, ଫୋନ୍ କଲା ପରେ ଥାନାର IAC ଯାଇକି ମୋତେ ଉଦ୍ଧାର କଲେ। ମୁଁ ସେଇଥିପାଇଁ ଥାନାକୁ ଆସି ଦେଖିଲେ ବିଚାର ନୋକଡ଼ା କେମିତି କାନ୍ଦି ପକାଇଲେଣି, ଆଉ କାନ୍ଦିବେନି କେମିତି ବା, କେଉଁ ଲୋକକୁ ଭାବିଲେ ଗୋଟେ ଭଦ୍ର ଲୋକ ଆଜ୍ଞା ସେ ପାଠ ପଢ଼ୁଛନ୍ତି ନିରୀହ ଲୋକ, ନହେଲେ ସେ ତ ଗୁଣ୍ଡା ହେଇଥାନ୍ତେ ନା। ସିଏ ନିରୀହ ଲୋକଟା, ପାଠ ପଢ଼ିବା ଲୋକଟା, ତାକୁ ନେଇକି ଗାଁ ଭିତରେ ମିଛ ସତ କହିକି ଆକା ବାନ୍ଧି ପକାଇ ତା ବେକରେ କାଟି ଲଗାଇଦେବ କିଏ, ହେ ଆଜି ନାଇଁ ନାଇଁ ଯଦି କ'ଣ ଗୋଟେ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଇଏ କ'ଣ ପାଠ ପଢ଼ିବାକୁ ଯିବେ ନା ମାଡ଼ ଖାଇବାକୁ ଯିବେ ବା, କି ନିୟମ ଚାଲିଛି ମୁଁ କିଛି ବୁଝା ପଡ଼ୁନି ମୋତେ, ହେ ଭଗବାନ। ଆଜ୍ଞା ବହୁତ ବହୁତ ଧନ୍ୟବାଦ ଗ୍ରାମାଞ୍ଚଳର IIC ସାର୍ଙ୍କୁ, କ'ଣ ପାଇଁ ଗୋଟେ ଫୋନ୍ ପାଇକି ଆପଣ ଯାଇକି ତାଙ୍କୁ ଆକା ଉଦ୍ଧାର କଲେ, ନହେଲେ କ'ଣ ଯେ ହେଇଯାଇଥାନ୍ତା, ମାନେ ଏମିତି କାଣ୍ଡ କଲେ କେଉଁ ଗାଁକୁ କେଉଁ ଟିଚର ଯିବା ପାଠ ପଢ଼ିବାକୁ, ହେ। ଆଜ୍ଞା ମୁଁ ଅନନ୍ତ ଜେନା ସାର୍ଙ୍କୁ ଗୋଟିଏ କଥା କହୁଛି, ହଉ ଠିକ୍ ଅଛି, ଆପଣ ବି ଯଦି କହୁଛନ୍ତି କି ସେମାନେ ପଇସାପତ୍ର କ'ଣ ଏପଟ ସେପଟ କରିଛନ୍ତି କି ପ୍ରଧାନ ଆଚାର୍ଯ୍ୟ ଭୁଲ କାମ କରିଛନ୍ତି, ଯାହା ବି ଏକା ହେଇଛି
ଆଗ ପଞ୍ଚାୟତ ଡାକିଥାନ୍ତେ, ପଞ୍ଚାୟତର ନ ସମାଧାନ ହେଇଥିଲେ ଥାନା କଚେରୀକୁ ଆସିଥାନ୍ତେ, ସେଇଟା ଆଇନ ଉପରେ ଛାଡ଼ିଥାନ୍ତେ। ଆପଣ କ'ଣ ଆଇନରୁ ଉର୍ଦ୍ଧ୍ୱରେ ହେ ନା ବେଶୀ ଦାଦାଗିରି ଦେଖାଉଛନ୍ତି। ତମେ ନେଇକି ତାଙ୍କୁ ବାନ୍ଧିବ, ତାଙ୍କ ବେକରେ କାତି ଲଗେଇବ, ତମେ ଜାଣିଛ ଏବେ ଧରା ପଡ଼ିଲେ ତମ ସହିତ କ'ଣ ହବ। ଏବେ ତ ଧରା ପଡ଼ିବ, କ'ଣ ପାଇଁ IIC ନିଜେ ଯାଇକି ସାର୍ଙ୍କୁ ଉଦ୍ଧାର କରିଛନ୍ତି। ଏବେ ତମେ ଧରା ପଡ଼ିଗଲେ ତମ ବଂଶ ଉଦ୍ଧାର କରିଦେବେ IIC ସାର्।